ପଦମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଜିତ କୁମାର ମିଶ୍ରଙ୍କ ଆହ୍ୱାନ କ୍ରମେ ଆସନ୍ତା 19 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ପବିତ୍ର ଲୋକ ମହୋତ୍ସବ ଚୈତି ଉପଲକ୍ଷେ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ନିମନ୍ତେ ପୂର୍ବ ପ୍ରସ୍ତୁତି କ୍ରମେ ସ୍ଥାନୀୟ ଜଗମୁଣ୍ଡାଠାରୁ ସୁନାରୀ ଘାଇ ପର୍ଯ୍ୟନ୍ତ ଏକ ସଫେଇ କାର୍ଯ୍ୟକ୍ରମ ବ୍ଲକର କିଛି ସଚେତନ ଏବଂ ଉତ୍ସାହୀ ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧି ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍ଯ୍ୟାଳୟର ରଶ୍ମିତା ସବର, ଆଦିତ୍ୟ ମିଶ୍ର, ସୁନୀଲ ମିଶ୍ର, ଶଙ୍କର ପ୍ରସାଦ ସାହୁ, ମୀନକେତନ ପଣ୍ଡା, ସ୍ୱାସ୍ଥ୍ୟ ବିଭାଗ ପଦ୍ମପୁର ଲଳିତା ସବର ଏବଂ ସୁନିତା ପାଣିଗ୍ରାହୀ, ଅଙ୍ଗନବାଡ଼ି କର୍ମୀ ପ୍ରଭାସିନୀ ପଣ୍ଡା, ପ୍ରମିଳା ପାଢ଼ୀ, ନାରାୟଣ ଆଚାର୍ଯ୍ୟ, ପ୍ରକାଶ କୋଣଗିରିଙ୍କ ସହ ଅଞ୍ଚଳର ବହୁ ବୁଦ୍ଧିଜୀବୀ ରମେଶ ପଣ୍ଡା, ସଙ୍ଗୀତା ସାହୁ, ବୁନା ପାଣିଗ୍ରାହୀ, ପ୍ରଶାନ୍ତ ଦଳେଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉକ୍ତ କାର୍ଯ୍ୟରେ ଅଂଶଗ୍ରହଣ କରି ସଫେଇ କାର୍ଯ୍ୟ ସହ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଅଞ୍ଚଳବାସୀଙ୍କ ସମ୍ପୃକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିବିଶେଷ ଓ ସଫେଇ କାର୍ଯ୍ୟକୁ ସାଧିବା ଜଣାଇବା ସହ ଏହିପରି କାର୍ଯ୍ୟକ୍ରମ ଆଗକୁ ଜାରି ରଖିଲେ ଜନସାଧାରଣ ସଚେତନ ହେଲେ ପଦ୍ମପୁର ସ୍ୱଚ୍ଛ ସୁନ୍ଦର ହେବ ବୋଲି ଜଣାଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଗାମୀ ଦିନରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଜାରି ରହିବ। ତତ୍ସହିତ ଠେଲାଗାଡ଼ି ଏବଂ ସଫେଇ କର୍ମଚାରୀ ପ୍ରଶାସନ ତରଫରୁ କିମ୍ବା ନିଜେ ଯୋଗାଇବେ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ଜଣାଇଥିଲେ। ପଦ୍ମପୁର ପ୍ରଶାନ୍ତ ଓଡ଼ିଶା ମୋବାଇଲ ଟିଭି।